मैट्रिक एग्जाम स्केड्यूल आसीसारी स्टूडेंट्स हाथ में रहा ओनली 80 डेज केते घंटा पढ़े किपर पढ़े क्यों भली भाव में रिविजन करेंगे इतिहास भूगोल भाई डिफिकल्ट सब्जेक्ट को किपर हैंडल करेंगे गणित कौन 80-80 मार्क रखी हेब कि एंड साइंस इंग्राजी भाई सब्जेक्ट पर किसी प्रॉपर स्ट्रेटेजी रही कि इवनिंग रे क्यों सब्जेक्ट पढ़े मॉर्निंग रे क्यों सब्जेक्ट पढ़े ताकि आप बहुत शीघ्र सहजरे मन रखिपर साहित्य संस्कृत भूगोल भाई सब्जेक्ट को केबे ठारु स्टार्ट करेंगे से सब उपर प्रॉपर डिस्कशन करवा स्टूडेंट भिडियोटी को शेष पर्यटन देखा अनुरोध करी हुए तो आपंकर भाग्य बदली जाए एंड आपण 80-90% मार्क सिक्योर करें सो स्टार्ट करवा स्टूडेंट आज भिडियो को वेलकम बैक स्टूडेंट स्वागत करुच्ची भारती क्लासेस को मु सागर आपण जदि बिलो आवरेज स्टूडेंट्स थिबे ताले मोर प्रॉपर स्ट्रेटेजी सहित आपण जदि बिलो आवरेज 40-50% मार्क रखुछंती देन आज यही जर्नी पर यही वीडियो पर आपण डेफिनेटली 70-80% मार्क रखिपारे एंड जो मैंने एबव 60% मार्क रखुते से मैंने चैलेंज देखिए कहते से मैं स्टूडेंट 80-90% मार्क रखिपारे कहीं रखिपारे भिडियोटी को शेष पर्यटन देखते स्टूडेंट आपंकर गोटे भी मुहूर्त वेस्ट होगा देवी ना एंड निश्चिंत होने गोटे चैलेंजिंग रोल मॉडल होडियो पर स्टार्ट करेंगे आपंकर मैट्रिक जर्नी स्टूडेंट जीवा आग को कौन कौन अच्छी स्ट्राटेजी भितर केमी इम्प्लीमेंट करवा सो स्टूडेंट सर्वप्रथमें देखा आम आग केते घंटा पढ़ा कौन कहली स्टूडेंट केते घंटा पढ़ा स्टूडेंट मुझे हेले भी कहबी ना कि 8 घंटा पढ़ु 10 घंटा पढ़ु 12 घंटा पढ़ु एभली मुझे कहबी ना कहीं कौन सी सत्यता ना कि आप 8 घंटा पढ़ले 10 घंटा पढ़ले टॉपर होती एमती होता सब पेरेंट्स कहते कि 8-10 घंटा पढ़ु स्टूडेंट्स यहीटा हूँ गोटे रंग मेथड सेमती पढ़ा जाए आपते दूर पढ़ा को एंजय करईटा ही मैटर कै स्टूडेंट्स दिन को 2-3 घंटा पूरा शांत रहीकि पढ़ु कौन कहली 2-3 घंटा पढ़ु आउ जहाँ पढ़ुंट रातिर ताको थरटी रिविजन करते रिविजन माने कौन जस्ट ओभरलुक् आपटा प्रथम थर पर पढ़ु ना आप बोर्ड एग्जाम देवाक जाऊँगी आप आग को सब्जेक्ट को पढ़े ओनली थे ओभरलुक् करेंगे राति जितेबाला आम डिस्कसन करूँ मोस्ट इम्पोर्टाट सब्जेक्ट रिलैक्स सब्जेक्ट अर्थात आपने जानी किसी आम 6 जाक सब्जेक्ट मध्य किसी सहज चैप्टर अच्छे किसी लंग चैप्टर अच्छे कितना स्टूडेंट आम कौन करे 2 पार्ट कर दे प्रथम पार्ट्रे इजी सब्जेक्ट को रखीचे द्वितीय पार्ट्रे डिफिकल्ट सब्जेक्ट को रखीचे किंतु आम एककालीन पढ़ा कि समय कम बेस करके दबा जोटा डिफिकल्ट चैप्टर आम 5 दबा जोटा इजी चैप्टर से 2 दबा गोटे सप्ताह मध्य अर्थात आम जिते भी सप्ताह गोटे गोटे आसमें काउंट करवा सप्ताह डिफिकल्ट सब्जेक्ट को आम 5 देला बेले इजी सब्जेक्ट को 2 दबा देखा आम इजी सब्जेक्ट को क्यों डिपार्टमेंट रखीचे डिफिकल्ट सब्जेक्ट को क्यों डिपार्टमेंट रखीचे देखते स्टूडेंट इजी सब्जेक्ट अर्थात स्कोरिंग सब्जेक्ट कहीं कहली साहित्य संस्कृत भूगोल यही सब्जेक्ट को आपड़ थरे 2 पढ़िकी भल से मार्क रखिपारे कितु यही एग्जाम आम प्रथम एग्जाम हम भूगोल अवश्य शेष आड़क हो पारे सत कि साहित्य और संस्कृत प्रथम एग्जाम हम जदि आम यहाँ प्रथम पढ़ी बस शेष जाए पढ़ुवा दे मैथ साइंस हिस्ट्री आम पचरे पड़ जाए बिकज आम टाइम दे पारानी सो ए बेटर करवा यही सब्जेक्ट को सप्ताह को 2-2 लाख देवा किंतु डिफिकल्ट सब्जेक्ट को आट द सेम टाइम 5 दबा कौन कहली गणित अर्थात मैथ साइंस हिस्ट्री को रेगुलरली सप्ताह को 5 दबा किंतु 2 दबा क्या साहित्य को 2 दबा संस्कृत को 2 दबा भूगोल को अर्थात यही तीनोटी जाक सब्जेक्ट आम प्रत्येक सप्ताह 2 पढ़ा यही प्रत्येक सब्जेक्ट को सप्ताह को 5 पढ़ा जेहेतु साहित्य सर्वप्रथम एग्जाम होती आरंभ पढ़ी रखु शेष समय आप बहुत समय देते बिकज एबू जब पढ़ीदे अदर सब्जेक्ट को टाइम देवा मुस्किल हो स्कोरिंग पर आम आसे क्या ना टॉप सब्जेक्ट कौन कौन जा गणित विज्ञान इतिहास कहीं रखिले सब्जेक्ट के थिरे अधिका मेहनत पड़े किंतु मार्क रखी हेब मुझे कहते स्टूडेंट अधिका मेहनत पड़े किंतु मार्क रखी हेब जब कनसिस्टेंटली आपड़ रेगुलरली प्रिपेरेसन होती देन आपको मैथ्रे 80-80 मार्क कहीं रखा काटिपारे ना आज डेफिनेटली रखिए स्टूडेंट इवेन इतिहास भी पिला 50-49 मार्क आणुते तो आप 40-49 कहीं 39 रखिपारे ना सब सब्जेक्ट कितनी रखी हेब स्टूडेंट आपको इंटरेस्ट दरकार मेहनत दरकार सो स्टूडेंट जितेबाला गणितर कथा पढ़े आप रेगुलर बेसिस 30 खंड गणित प्राक्ट करते जो थे 20-15 लंग क्वेश्चन करेंगे आ 15-20 पर्यटन आप सर्ट क्वेश्चन अर्थात ऑब्जेक्टिव टाइप क्वेश्चन करेंगे ऑब्जेक्टिव टाइप कहीं करेंगे से आपको
କନସେପ୍ଟ ସହିତ ବେସିକ୍ ମଧ୍ୟ କ୍ଲିୟର ରହିବ। ଦ୍ୱିତୀୟ ପାର୍ଟ ହେଲା ଆପଣଙ୍କର ବିଜ୍ଞାନ। ମୁଁ କ'ଣ କହିଲି, ଷ୍ଟୁଡେଣ୍ଟ ଗଣିତରେ 30-35 ଖଣ୍ଡ ଗଣିତ କରିବେ, ପ୍ଲସ୍ ସେଥିରେ ଡିଭାଇଡ୍ କରି କରିବେ, ଅବଜେକ୍ଟିଭ୍ ପ୍ଲସ୍ ଲଙ୍ଗ୍ କ୍ୱେଶ୍ଚିନ୍ କରୁଥିବେ। କିନ୍ତୁ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ଯଦି ମୁଁ ବର୍ତ୍ତମାନ ସବୁ ସବଜେକ୍ଟକୁ ପଢ଼େଇବା ଚକ୍କରରେ ରହିବି ତାହେଲେ କୋର୍ସ ସରିପାରିବନି। କିନ୍ତୁ କ'ଣ କରିବା, ଆମେ ରେଗୁଲାର ବେସିସ୍ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ସେଥିରେ ଆପଣଙ୍କର ବିଷୟର କନସେପ୍ଟ କ୍ଲିୟର ହେବ, ବେସିକ୍ସ କ୍ଲିୟର ହେବ, ଦେନ୍ ମୁଁ ଆପଣଙ୍କୁ ହୋମୱାର୍କ ମଧ୍ୟ ଦେବି। ସେଥିରେ ଆପଣ ରେଗୁଲାରଲି ଟ୍ରାଏ କରିକି ସବୁ ସବଜେକ୍ଟକୁ ବୁଝିପାରିବେ। ନେକ୍ସଟ କ'ଣ କହିଲା, ବିଜ୍ଞାନ। କ'ଣ କହିଲା ବିଜ୍ଞାନରେ, ଆମେ ତାକୁ ରିଅଲି ଫିଲ୍ କରିବା। ପ୍ରଥମେ ବିଜ୍ଞାନର ଲାଇଫ୍ ସାଇନ୍ସରେ ଯେତେବେଳେ ଆମେ ପାଠ ପଢ଼ିବା, ଉଦ୍ଭିଦ ବିଜ୍ଞାନ ହେଉ କି ଜୀବ ବିଜ୍ଞାନ ହେଉ, ସେସବୁକୁ ନିଜ ରିଅଲ ଲାଇଫ୍ରେ ପ୍ରୟୋଗ କରିବାକୁ ଚେଷ୍ଟା କରିବା। କ'ଣ କହୁଛି ଆକ୍ଚୁଆଲି ବିଷୟ, ବିଷୟ ବିଜ୍ଞାନରେ ସବୁଠୁ ଇମ୍ପୋର୍ଟାଣ୍ଟ ରହିଥାଏ ୱାର୍ଡିଂ। ଆମର ଜେନେରାଲ ୱାର୍ଡ ଠାରୁ ବିଜ୍ଞାନର ୱାର୍ଡ ସବୁଠୁ ଡିଫରେଣ୍ଟ ଥାଏ। ଆମେ ସବୁ ଜାଣିଛେ ଷ୍ଟୁଡେଣ୍ଟ, ବଟ୍ ଯେତେବେଳେ ବିଜ୍ଞାନର ଭାଷା ଆସିଯାଏ ଆମେ ଷ୍ଟପ୍ ହେଇଯାଉ। ସେ ବିଜ୍ଞାନର ଭାଷାକୁ ବାରମ୍ବାର ପଢ଼ନ୍ତୁ, ଦେଖିବେ ଆପଣ ବିଜ୍ଞାନରେ ବହୁତରୁ ବହୁତ ମାର୍କ ରଖିବେ। ଷ୍ଟୁଡେଣ୍ଟ, ବିଜ୍ଞାନରେ ନଥିଙ୍ଗ, କିଛି ବି ନାହିଁ ଷ୍ଟୁଡେଣ୍ଟ। ଯଦି ଆପଣ ଭାଷା ପ୍ରୟୋଗ କରିପାରିଲେ, ବୁଝିପାରିଲେ, ଦେନ୍ ବିଜ୍ଞାନରେ ଆପଣଙ୍କୁ କେହି ରଖିପାରିବେନି। ଆପଣ କୌଣସି ବି ଭଲ ଭଲ ଷ୍ଟୁଡେଣ୍ଟକୁ ପଚାରିକି ଦେଖନ୍ତୁ, ସେମାନେ ଡେଫିନେଟ୍ଲି ଗୋଟେ ସଜେସନ୍ ଦେବେ କି ପ୍ରକୃତିରେ ବିଜ୍ଞାନର ଭାଷା ହିଁ ବିଜ୍ଞାନର ସବୁକିଛି। ତୃତୀୟରେ ରହିଲା ଆମର କ'ଣ ଟପ୍ ସବଜେକ୍ଟରେ, ଇତିହାସ। ଷ୍ଟୁଡେଣ୍ଟ, ଷ୍ଟୋରିକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଷ୍ଟୋରିକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ, ତାପରେ ପ୍ରତ୍ୟେକ ଲଙ୍ଗ୍ କ୍ୱେଶ୍ଚିନ୍କୁ 5 ୱାର୍ଡ଼ ମାଧ୍ୟମରେ ମନେ ରଖିବାକୁ ଚେଷ୍ଟା କରନ୍ତୁ। କ'ଣ କହିଲି, ପ୍ରତ୍ୟେକ ଲାଇନ୍କୁ ଗୋଟିଏ ଗୋଟିଏ ୱାର୍ଡ଼ରେ କନ୍ଭର୍ଟ କରନ୍ତୁ ଏବଂ ଲଙ୍ଗ୍ କ୍ୱେଶ୍ଚିନ୍କୁ 5 ୱାର୍ଡ଼ ମାଧ୍ୟମରେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ରିଭିଜନ୍ କରିବେ, ପୁରା ସବଜେକ୍ଟକୁ ମନେ ନ ପକାଇକି ସେଇ 5 ୱାର୍ଡ଼ ମାଧ୍ୟମରେ ସବଜେକ୍ଟକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। କ'ଣ ହେବ, ପ୍ରତି 5 ଆପଣ ଗୋଟେ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଘୋଷିପାରିବେ। ମୁଁ କହୁନି ଗୋଟେ ଦିନରେ 40 କ୍ୱେଶ୍ଚିନ୍, ପ୍ରତ୍ୟେକ ଦିନ 5 ଲଙ୍ଗ୍ କ୍ୱେଶ୍ଚିନ୍ ଘୋଷିବାକୁ ଚେଷ୍ଟା କରନ୍ତୁ, ତାକୁ ରିମେମ୍ବର କରନ୍ତୁ, ଅର୍ଥାତ୍ ରିଭାଇଜ୍ କରନ୍ତୁ। ଦେଖିବେ ଇତିହାସ ଭୂଗୋଳରେ ଆପଣ କେଉଁ ସୀମା ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଷ୍ଟୁଡେଣ୍ଟ, ନେଇ ଆସୁଛି ମୁଁ ଆପଣଙ୍କୁ କାଲିଠାରୁ ଇତିହାସ ଭୂଗୋଳର କ୍ଲାସେସ୍। ଆପଣ ସେଇଠୁ ଫିଲ୍ କରିପାରିବେ ଇତିହାସକୁ କେମିତି ପଢ଼ାଯାଏ। କ'ଣ କହିଲେ ଷ୍ଟୁଡେଣ୍ଟ, ଇତିହାସ ଭୂଗୋଳକୁ କେମିତି ପଢ଼ାଯାଏ, 5 ୱାର୍ଡ଼ ମାଧ୍ୟମରେ ଇତିହାସକୁ କେମିତି ପଢ଼ିବା, ଇତିହାସର ଷ୍ଟୋରିକୁ କେମିତି ମନେ ରଖିବା, ସେସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଷ୍ଟୁଡେଣ୍ଟ, ମୁଁ ଜାଣିନି ମୁଁ କେତେ ପିଲାଙ୍କ ପାଖରେ ପହଞ୍ଚି ପାରିବି, ବଟ୍ ଯେତିକି ବି ପିଲା ମୋ ସହିତ ଯୋଡ଼ି ରହିବେ ସେମାନଙ୍କୁ ମୁଁ କ୍ଲାସ୍ର ଟପର୍ ନ ବନେଇ ପାରିଲେ ନାହିଁ, କିନ୍ତୁ 90% ରଖେଇକି ନିଶ୍ଚିତ ଭାବରେ ଛାଡ଼ିବି। ମୁଁ କ'ଣ କହିଲି, ଟପର୍ ତ ମୋ ହାତରେ ନାହିଁ ଷ୍ଟୁଡେଣ୍ଟ ବନେଇବା, ବଟ୍ 90% ମୋ ହାତରେ ଅଛି କି ଆପଣମାନଙ୍କୁ ମୁଁ 90% ଦେଇପାରିବି, ଇଭେନ୍ ୱିଥ୍ ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରୀ ଆଣ୍ଡ ଜିଓଗ୍ରାଫି। ଏହି ସବଜେକ୍ଟରେ ମୁଁ ଆପଣଙ୍କୁ 90% ଗ୍ୟାରେଣ୍ଟି ସହିତ ଦେଇପାରିବି। ଷ୍ଟୁଡେଣ୍ଟ କହୁଛି, ଯୋଡ଼ି ହେବା ଆପଣଙ୍କ ଉପରେ ନିର୍ଭର କରିବ। ଷ୍ଟୁଡେଣ୍ଟ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଆପଣଙ୍କ ଉପରେ ନିର୍ଭର କରିବ। ଇଭେନ୍ ନଟ୍ ଓନ୍ଲି ମି, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ୟୁଟ୍ୟୁବ୍ରେ ଆପଣ କୌଣସି ବି ଚ୍ୟାନେଲ୍ରୁ ପଢ଼ନ୍ତୁ, ତାଙ୍କୁ ଫଲୋ କରନ୍ତୁ, କିଛି ବି ହେଉ ଆପଣଙ୍କ କନସେପ୍ଟ କ୍ଲିୟର କରନ୍ତୁ, ବେସିକ୍ସ କ୍ଲିୟର କରନ୍ତୁ। ନେକ୍ସଟ ଯିବା ଆପଣ ଆମର ଇଂଲିଶ ସବଜେକ୍ଟକୁ। ଇଂଲିଶ ଉପରେ ଆମେ ଏପର୍ଯ୍ୟନ୍ତ ଡିସ୍କସନ୍ କରିନେ ଷ୍ଟୁଡେଣ୍ଟ, କିନ୍ତୁ ତା ପାଇଁ ମୁଁ ବହୁତ ବଢ଼ିଆ ରାଇଟ୍ ଆପ୍ରୋଚ୍ ନେଇକି ଆସିଛି। ଡେଲି 1 ଲଙ୍ଗ୍ କ୍ୱେଶ୍ଚିନ୍କୁ ପଢ଼ନ୍ତୁ, ମୁଁ କହୁଛି ଘୋଷିବାକୁ କହୁନି, ମୁଁ କହୁଛି କେବଳ ପଢ଼ିବାକୁ। ଲଙ୍ଗ୍ କ୍ୱେଶ୍ଚିନ୍ ଗୋଟିଏ ପଢ଼ନ୍ତୁ, ଗୋଟେ ଏସେ ପଢ଼ନ୍ତୁ, ଗୋଟେ ଆପ୍ଲିକେସନ୍ ପଢ଼ନ୍ତୁ, କିନ୍ତୁ 10-15 ଟ୍ରାନ୍ସଲେସନ୍ କରନ୍ତୁ ଷ୍ଟୁଡେଣ୍ଟ। ଏଥିରେ ଆପଣଙ୍କର ଗ୍ରାମାଟିକାଲ ଏରର୍ ମିଷ୍ଟେକ୍ ଦୂର ହୋଇଯିବ। ଦ୍ୱିତୀୟ କଥା କ'ଣ ରହିଲା, ଆପଣ କୌଣସି ବି ଓଡ଼ିଆ ଚାପ୍ଟରକୁ ଯେତେବେଳେ ଏସେ ରଚନା ଲେଖନ୍ତି କି ଆପ୍ଲିକେସନ୍ସ ଲେଖନ୍ତି, ଓଡ଼ିଆକୁ କନଭର୍ଟ କରିପାରିବେ ଇଂଲିଶରେ, ସେଇଠି ଆପଣଙ୍କୁ ବହୁତ ହେଲ୍ପ କରିବ। ଷ୍ଟୁଡେଣ୍ଟ, ଟ୍ରାନ୍ସଲେସନ୍ ଜାରି ରଖନ୍ତୁ। ଯେଉଁମାନେ ଟିକିଏ ବିଲୋ ଆଭରେଜ୍ରେ ଥିଲେ ସେ 60-70% ଆରାମସେ ଉଠାଇ ପାରିବେ। ସବୁ ଜିନିଷ ଏତେ ଜଲ୍ଦି ଆସିନଥାଏ। ଷ୍ଟୁଡେଣ୍ଟ, ଧୀର ପାଣି ପଥର କାଟି କଥାକୁ ବିଶ୍ୱାସ କରନ୍ତୁ, ଧୀରେ ଧୀରେ ହିଁ ପ୍ରୟାସ କରନ୍ତୁ, ଦେଖିବେ ଆପଣ ଡେଫିନେଟ୍ଲି ସଫଳତାରେ ପହଞ୍ଚିବେ। ଦ୍ୱିତୀୟ କଥା, ଯେଉଁମାନେ ଟିକିଏ ଇମ୍ପ୍ରୁଭମେଣ୍ଟ ସିଚୁଏସନ୍ ଅଛନ୍ତି, 60-70% ରଖୁଥିଲେ, ସେମାନେ ଡେଫିନେଟ୍ଲି ଚେଷ୍ଟା କଲେ 70-80% ଉପରେ ଆଣିପାରିବେ ମାର୍କ। ଯେଉଁମାନେ ବିଶ୍ୱାସ କରନ୍ତି କି ଆମେ ପଢ଼ୁଛୁ, କଣ୍ଟିନ୍ୟୁଅସ୍ଲି ପଢ଼ିବୁ ଆଣ୍ଡ ଟାଇମ୍ ଟେବୁଲ୍କୁ ଫଲୋ କରିବୁ, ସେମାନଙ୍କୁ 80-90%ରୁ କେହି ରୋକିପାରିବେନି। ଷ୍ଟୁଡେଣ୍ଟ, ଚେଷ୍ଟା ଜାରି ରଖନ୍ତୁ, ସଫଳତା ଦିନେ ନା ଦିନେ ମିଳିବ। ନେକ୍ସଟ ପାର୍ଟରେ କ'ଣ ରହିଲା, ଡେଲି ରିଭିଜନ୍। ମୁଁ ଆରମ୍ଭରୁ କହିଛି ଟପର୍ସ ବିଗେଷ୍ଟ ସିକ୍ରେଟ୍ ହେଉଛି ଡେଲି ରିଭିଜନ୍। ଆପଣ କୌଣସି ଟପର୍କୁ ବାଛି ନିଅନ୍ତୁ, ତାଙ୍କୁ ପଚାରନ୍ତୁ ଆପଣ ରିଭିଜନ୍ କରନ୍ତି କି, ସେ ଡେଫିନେଟ୍ଲି କହିବ ୟେସ୍, ରିଭିଜନ୍ ବିନା ମୋର ପାଠ କୌଣସି ମୂଲ୍ୟ ରହିନଥାଏ, ମୁଁ ରିଭିଜନ୍କୁ ହିଁ ପ୍ରଥମ ପ୍ରାୟୋରିଟିରେ ରଖିଥାଏ। ମୁଁ ଦିନଯାକରେ ଯାହା ବି ପଢ଼ିଥାଏ ତାକୁ ରିଭିଜନ୍ ଡେଫିନେଟ୍ଲି ରାତିରେ ଶୋଇବା ପୂର୍ବରୁ ଗୋଟିଏ ଥର ହିଁ କରିଥାଏ। ଏମିତି ନୁହଁ କି ବହି ନ ଦେଖିକି ସବୁତକ ମନେ ରଖିବା, ବଟ୍ ବହି ଦେଖିକି ବି ଆପଣ ରିଭିଜନ୍ କରିପାରିବେ, ଅର୍ଥାତ୍ ସେଇ ଟଚ୍କୁ ଆସିବାର ଅଛି। ସୋ ରିଭିଜନ୍ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ପାର୍ଟ ଦେଖିବା କ'ଣ ରହିଲା, ଷ୍ଟୁଡେଣ୍ଟସ୍, କ୍ୱାଇଟର୍ସ ନେଭର୍ ୱିନ୍, ୱିନର୍ସ ନେଭର୍ କ୍ୱାଇଟ୍। ଆଜିର ମୋଟିଭେସନାଲ୍ ଏଇଆ ହିଁ କହୁଛି, ଯେଉଁମାନେ ଓହରି ଯାଇଥାନ୍ତି ସେମାନେ କେବେ ବି ବିଜେତା ହୁଅନ୍ତି ନାହିଁ, କିନ୍ତୁ ଯେଉଁମାନେ ଜିତିବାକୁ ଲକ୍ଷ୍ୟ ରଖିଥାନ୍ତି ସେମାନେ କେବେ ବି ଖେଳରୁ ଓହରି ନଥାନ୍ତି। ଷ୍ଟୁଡେଣ୍ଟ କ'ଣ କହୁଛି, ଷ୍ଟୁଡେଣ୍ଟସ୍ ଏଇ କ୍ୱେଟ୍ କ'ଣ କହୁଛି, ମୋଟିଭେସନାଲ୍ ସ୍ପିଚ୍ କ'ଣ କହୁଛି,
ବୁଝିବା ଲୋକକୁ ଇସାରା ହିଁ କାଫି ଥାଏ। ପିଲାମାନେ ଯେଉଁମାନେ ଜିତିବାକୁ ଚାହାନ୍ତି ସେମାନେ କେବେ ବି ଖେଳରୁ ଓହରି ନଥାନ୍ତି। ସଫଳତାର ଦ୍ୱାର ଦେଶରେ ଯେତେବେଳେ ଆପଣମାନେ ପହଞ୍ଚି ସାରିଥିବେ, ଆପଣମାନେ ଅନ୍ୟମାନଙ୍କର ଉଦାହରଣ ସାଜି ସାରିଥିବେ ଷ୍ଟୁଡେଣ୍ଟ, ସେତେବେଳେ ଅନ୍ୟକୁ ଉତ୍ସାହିତ କରିବାକୁ ଜମାରୁ ଭୁଲିବେ ନାହିଁ, ଜମାରୁ ପଛଘୁଞ୍ଚ ଦେବେ ନାହିଁ। ଆଉ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେତେ ମାତ୍ରାରେ ପରିବର୍ତ୍ତନ କରୁଛି, କେତେ ମାତ୍ରାରେ ପଢ଼ିବାକୁ ଉତ୍ସାହିତ କରୁଛି, କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ବାକି ରହିଲା ସଫଳତା। ଯଦି ବିଶ୍ୱାସ ଅଛି ଧୀର ପାଣି ପଥର କାଟେ, ତେବେ ସେହି ଛୋଟ ବିଶ୍ୱାସ ସହ ଆପଣମାନେ ମୋତେ ସବସ୍କ୍ରାଇବ୍ କରିପାରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ବିକଜ୍ କାଲିଠାରୁ ମୁଁ ଆସୁଛି ପ୍ରତ୍ୟେକ ଦିନ ମ୍ୟାଥ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ, ବୋଥ୍ ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ ୱିଥ୍ ପ୍ରପର୍ ଆନାଲିସିସ୍, ଯେଉଁଥିରେ ଆପଣଙ୍କର ବେସିକ୍ସ ବି କ୍ଲିୟର୍ ହେବ, କନସେପ୍ଟ ବି କ୍ଲିୟର୍ ହେବ, ହୋମ୍ୱାର୍କ ବି ମିଳିଯିବ। ବାକି ରହିଲା ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫି ସବଜେକ୍ଟକୁ ଟପ୍ ସିକ୍ରେଟ୍ ଷ୍ଟଡି ପ୍ଲାନ୍ ଦେଇକି ଆମେ ୱାନ୍ ବାଇ ୱାନ୍ ଲଙ୍ଗ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା। ସର୍ଟ ସର୍ଟ ସେକ୍ସନ୍ କରିକି ଫାଇଭ୍ ୱାର୍ଡ଼ ବେସିସ୍ରେ ଆମେ ଲଙ୍ଗ କ୍ୱେଶ୍ଚିନ୍କୁ ଘୋଷିବାକୁ ଚେଷ୍ଟା କରିବା, ଷ୍ଟୋରିକୁ ମନେ ରଖିବାକୁ ଚେଷ୍ଟା କରିବା, ସାଇନ୍ସ ଆଣ୍ଡ ଏମ୍ଆଇଏଲ୍କୁ ଡିପ୍ଲି ପଢ଼ିବାକୁ ଚେଷ୍ଟା କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଖରେ ଉଚିତ ସମୟରେ ପହଞ୍ଚି ପାରିଛି ଆଣ୍ଡ ଆପଣଙ୍କୁ ପରିବର୍ତ୍ତନ କରିପାରିବ। ଭିଡ଼ିଓଟି କେମିତି ଲାଗିଲା ଷ୍ଟୁଡେଣ୍ଟ ବତେଇବାକୁ କମେଣ୍ଟ ସେକ୍ସନ୍ରେ ଜମାରୁ ଭୁଲିବା ନାହିଁ। କମେଣ୍ଟ ସେକ୍ସନ୍ରେ ଆପଣଙ୍କର ଗୋଟିଏ ବି ଇନଫର୍ମେସନ୍ ମୋ ପାଇଁ ବହୁତ ଇନ୍ସପିରେସନ୍ ଆଣିବ ଷ୍ଟୁଡେଣ୍ଟ, ବିକଜ୍ ଆଗକୁ ମୁଁ ଆପଣଙ୍କୁ ଏମିତି ସାହାଯ୍ୟ କରିବାକୁ ଚାହୁଁଛି, ମୋତେ ସେଇଟା ପ୍ରେରଣା ଯୋଗାଇବ। କମେଣ୍ଟ ସେକ୍ସନ୍ରେ ନିହାତି ଭାବରେ ଜଣାଇବେ ଷ୍ଟୁଡେଣ୍ଟ, ଯାହା ବି କିଛି ମୋ ଦ୍ୱାରା ଭୁଲ ହେଉଛି, ଯାହା ବି କିଛି ମୋ ଦ୍ୱାରା ଠିକ୍ ହେଉଛି, ମୋତେ ନିହାତି ଭାବରେ ଜଣାନ୍ତୁ ଷ୍ଟୁଡେଣ୍ଟ, ସେଇଟା ମୁଁ ମୋର ସଜେସନ୍ ଭାବରେ ନେବି। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ଧନ୍ୟବାଦ।